ହଁ ଦେଖନ୍ତୁ ଯଦି ଆମେ କହିବା ଗତକାଲି ରହିଥିଲା ସକାଳ 9 ଘଣ୍ଟା ସମୟରେ ସାମନାକୁଣ୍ଡି ବ୍ଲକର ଗମ୍ଭାରୀଗୁଡା ଗାଁ ନିକଟରେ ବାଘ ବୁଲୁଥିବାର କିଛି ଭିଡିଓ ଯୋଉ କି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ତାକୁ ନେଇ ସ୍ଥାନୀୟବାସୀ ଆଖପାଖ ଅଞ୍ଚଳ ସ୍ଥାନୀୟବାସୀ ଯାହା ରହିଛନ୍ତି ଭୟଭୀତ ହୋଇଥିଲେ। ତେଣୁ ଏହାର ସତ୍ୟତା ବର୍ତ୍ତମାନ ଧରା ପଡିବା ପାଇଁ ଯୋଉ କି ରହିଥିଲେ ଖବର ପାଇ ପାଟପୁର ଯୋଉ କି ବନ ବିଭାଗ କର୍ମଚାରୀ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ଆରମ୍ଭ କରିଥିଲେ। ପାଟପୁର ଯୋଉ କି ସେକ୍ସନ ଫରେଷ୍ଟ ଅଫିସର ରହିଥିଲେ ଅରୁଣ ଦାସ କହିଛନ୍ତି ବାଘକୁ ଚିହ୍ନଟ କରିଛନ୍ତି ଯାହା କଲରାପତ୍ରିଆ ବାଘ ରହିଥିଲା। ତାହା ସେ ପୁରା କହିଛନ୍ତି ଯେ ସେ କଲରାପତ୍ରିଆ ବାଘ ବୋଲି ଚିହ୍ନଟ କରିଛନ୍ତି। ଆଉ ଲୋକଙ୍କୁ ସେ ଅଞ୍ଚଳ ସ୍ଥାନୀୟ ଲୋକଙ୍କୁ କହିଛନ୍ତି ଯେ ଆପଣ ମାନେ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ କିମ୍ବା ଡରିବାର ଆବଶ୍ୟକ ନାହିଁ, ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ବନ ବିଭାଗ ତା ଉପରେ ନଜର ରଖିଛି। ତେଣୁ ଦେଖାଯିବା ଯଦି କହିବା ବାଘ ଯୋଉ ବୁଲୁଛି ଏଇ ଘଟଣାଟିର ତ ବାଘ କେଉଁଠୁ ଆସିଲା, କଣ ରହିଛି ତାର ପୁରା ତଦନ୍ତ ପରେ ହିଁ ତାର ପ୍ରକୃତ ସତ୍ୟତା ଧରା ପଡିବ। କିନ୍ତୁ ବନ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ଏହା କଲରାପତ୍ରିଆ ବାଘ ରହିଛି। ତେଣୁ ଏହା ଉପରେ ବନ ବିଭାଗ ମଧ୍ୟ ଯୋଉ କି ନଜର ବି ରହିଛି।